ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜିତା, ଗୁରୁମା ନ୍ୟୁ ଲାଇଫ୍ ଚ୍ୟାନେଲକୁ ଆପଣମାନଙ୍କୁ welcome କରୁଛି। ଆପଣମାନେ ଭିଡ଼ିଓ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ ଯେ ଆଜି ମୁଁ କେଉଁ ଉପରେ ଭିଡ଼ିଓ କରିବାକୁ ଯାଉଛି। ଆଉ ମୁଁ ଆପଣଙ୍କୁ ପ୍ରଥମରୁ ହିଁ କହିଦେଉଛି, ମୋ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମୋଟିଭେସନାଲ୍ ରିଲେଟେଡ଼୍ ଆଣ୍ଡ ସ୍ପିରିଚୁଆଲି ରିଲେଟେଡ଼୍ ବହୁତ ଭଲ ଭଲ ଭିଡ଼ିଓ ଆପଣମାନେ ଅଲରେଡ଼ି ଦେଖିସାରିଛନ୍ତି ଆଉ ଆଗକୁ ମଧ୍ୟ ଦେଖିବାକୁ ପାଇବେ। ସେଥିପାଇଁ ମୁଁ ଆପଣମାନଙ୍କୁ ପ୍ରଥମରୁ କହିବି ଆଉ ଅନୁରୋଧ କରିବି, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି ବା ମୋତେ ପ୍ରଥମ ଥର ଦେଖିଛନ୍ତି, ନିଶ୍ଚିନ୍ତ ଭାବରେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନଙ୍କର ଭଲ ପାଇବା ମୋ ପାଇଁ ଗୋଟେ ବହୁତ ବଡ଼ ମୋଟିଭେସନ୍, ଯେଉଁଥିପାଇଁ ଆପଣମାନଙ୍କ ପାଇଁ ମୁଁ ବହୁତ ବହୁତ ଭଲ ଭଲ ଭିଡ଼ିଓ ମୁଁ ଅଲରେଡ଼ି ନେଇକି ଆସିଛି ଆଉ ଆଗକୁ ମଧ୍ୟ ନେଇକି ଆସିବି। ମଣିଷ ଜୀବନରେ ମଣିଷ କଷ୍ଟ କରେ କାହିଁକି? ଗୋଟେ ସଫଳତା ପାଇବା ପାଇଁ। କିନ୍ତୁ ଏମିତି କିଛି ସମୟ ଥାଏ, ଆମେ ପରିଶ୍ରମ କରିଚାଲିଥାନ୍ତି, ବ୍ୟାକ୍ ଟୁ ବ୍ୟାକ୍ ଆମେ ବହୁତ କଷ୍ଟ କରିଚାଲିଥାନ୍ତି ଆଉ ସକ୍ସେସ୍ ଆମକୁ ମିଳେ ସତ, କିନ୍ତୁ ବହୁତ ସେଥିପାଇଁ ପରିଶ୍ରମ ଦେବାକୁ ପଡ଼େ। ବିନା ପରିଶ୍ରମରେ ସଫଳତା ଆମ ଲାଇଫରେ କେବେ ବି ପସିବୁଲ୍ ନୁହେଁ। ଏଇଟା ମୁଁ ବି ଜାଣିଛି, ଆପଣମାନେ ବି ଜାଣିଛନ୍ତି। ମୋ ଭଳି ଯେଉଁମାନେ ହାଉସ୍ ୱାଇଫ୍ ଥିବେ ବା ମୋ ଭଳି ଯେଉଁମାନେ ଭାଇ ଭଉଣୀମାନେ ଷ୍ଟଡି ରିଲେଟେଡ଼୍ ପ୍ରିପାରେସନ୍ କରୁଥିବେ ବା ଗୋଟେ ସରକାରୀ ଚାକିରି ପାଇଁ ହଉ ବା କୌଣସି ଫିଲ୍ଡରେ, ଆମ ମନକୁ ଦୃଢ଼ କରିବା ଦରକାର ଯେ ପରିଶ୍ରମ ହିଁ ସଫଳତାର ଚାବିକାଠି। ପରିଶ୍ରମ ବିନ୍ଦୁଏ ବିନ୍ଦୁଏ ହୋଇକି ମହାସାଗର ହେଇକି ଆମ ପାଖକୁ ମହାସାଗର ରୂପରେ ଫେରେ ଆଉ ବହୁତ କିଛି ଆମକୁ ଆମ ଲାଇଫରେ ସକ୍ସେସ୍ ଦେଇଥାଏ। କିନ୍ତୁ ବେଳେବେଳେ ଏତେ ପରିଶ୍ରମ କରି କରି ଯେତେବେଳେ ସକ୍ସେସଟା, ମାନେ ଯେମିତିକି ପଦ୍ମକୁ ଧରିବା ପାଇଁ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଏ ନା, ସେତେବେଳେ ଟିକେ ଆମକୁ କଷ୍ଟ ଲାଗେ ଯେ ମୁଁ ପଦ୍ମକୁ ଆଉ ଧରିବିନି, ମୁଁ ଫେରିଯିବି ନା। ସେତେବେଳେ ନା ଆମେ କ'ଣ କରିବା ଦରକାର? ଏମିତି କିଛି ଜିନିଷ ଅଛି, ଏମିତି କିଛି ପାୱାର ଅଛି, ଏମିତି କିଛି ଥିଙ୍କିଂ ଅଛି ଆଉ ଏମିତି କିଛି ପ୍ରାକ୍ଟିସ୍ ଅଛି, ଯେଉଁଟାକି ଆମକୁ ସକ୍ସେସଟା ବହୁତ ଇଜିଲି ଆମ ପାଖକୁ ଆଣିବାରେ ହେଲ୍ପ କରିଥାଏ। ଆଉ ସେଇ ଜିନିଷଟା ହେଉଛି ସ୍ପିରିଚୁଆଲିଟି। ଯେତେବେଳେ ଆପଣ ମୋଟିଭେସନ୍ ପାଇକି ଗୋଟେ କଷ୍ଟ କରିକି ଷ୍ଟଡି କରୁଛନ୍ତି, ବଟ୍ ସେତେବେଳେ କଷ୍ଟ ଏତେ ମାତ୍ରାରେ ହୁଏ, ସେତେବେଳେ ଆମକୁ ଇଚ୍ଛା ହୁଏ ଯେ ମୁଁ ଆଉ କଷ୍ଟ କରିପାରିବି କି ନ କରିପାରିବି। ସେଇ ସମୟରେ ଏଇ ସ୍ପିରିଚୁଆଲିଟି ଆମକୁ ସାହାଯ୍ୟ କରେ ଯେ ସକ୍ସେସକୁ ବହୁତ ଇଜିଲି ହାତରେ ଧରିବା ପାଇଁ। ତ ଏଇଟା ହେଉଛି ଗୋଟିଏ ବୋଲି ମାଧ୍ୟମ ମୁଁ କହିବି। ଆଉ ଏମିତି କିଛି ମନ୍ତ୍ର ଅଛି ବା ଭଗବାନଙ୍କୁ ଆରାଧନା କରିକି ଆମେ ସେ ସ୍ପିରିଚୁଆଲିଟି ମାଧ୍ୟମରେ ସେଇ ଜିନିଷକୁ ଆମେ ବହୁତ ଜଲ୍ଦି ଆମେ ନେଇପାରିବା, ସକ୍ସେସଟାକୁ ଆମ ଲାଇଫରେ ଆମେ ଫିଲ୍ କରିପାରିବା। ତ ଆଜିର ମୁଖ୍ୟ କଥା ହେଲା, ମୁଁ ଅଲରେଡ଼ି ଆପଣମାନେ ଥମ୍ବନେଲ୍ରୁ ତ ଦେଖିକି ଜାଣିଥିବେ ଯେ ସରକାରୀ ଚାକିରି ଯେଉଁମାନେ ଚେଷ୍ଟା କରୁଛନ୍ତି, ବହୁତ ଇଜିରେ କେମିତି କଷ୍ଟ ହେଇଥାଏ। କିଛି ଜଣ ବହୁତ ସହଜରେ ପାଇଯାଇଥାନ୍ତି, ଆମେ ଭାବନ୍ତି ଯେ ତା ଲକ୍ରେ ଥିଲା, ସେ ପାଇଗଲା। ଆଉ କିଛି ଜଣ ବହୁତ କଷ୍ଟ କରନ୍ତି, ବହୁତ କଷ୍ଟରେ ପାଆନ୍ତି। ଆରେ, ସିଏ କଷ୍ଟ କରୁଛି, ତା ଲକ୍ରେ ବୋଧେ ନାହିଁ। ନା, ସବୁ କିଛି ଆମ ଲକ୍ରେ ଅଛି। ଆମେ ଚାହିଁଲେ ଆମେ ସବୁ କିଛି କରିପାରିବା। କିନ୍ତୁ ସେଥିପାଇଁ ଦରକାର, ଯାହା ପାଇଁ କଷ୍ଟ ହେଉଛି ନା, ସେଥିପାଇଁ ଦରକାର ସ୍ପିରିଚୁଆଲିଟି ମୋଟିଭେସନ୍। ଆଜି ମୁଁ ଆପଣମାନଙ୍କୁ କହିବି, ଏମିତି ଗୋଟେ ମନ୍ତ୍ର ଅଛି ଯେଉଁଥିରେ କି ନିଶ୍ଚିନ୍ତ ଭାବରେ ଏଇ ମନ୍ତ୍ରଟା ଯଦି ଆମେ ଜପ କରୁଛେ, କୌଣସି ବି ଜବ୍ ପାଇଁ ଆମେ ଯଦି ପ୍ରିପାରେସନ୍ କରୁଛେ ନା, 100% ମାନେ ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ ସେଇ ଜିନିଷଟା ଫିଲ୍ କରିଛି, ସେଥିପାଇଁ ମୁଁ ତୁମମାନଙ୍କୁ ଏ ମନ୍ତ୍ର ବିଷୟରେ କହୁଛି। କାରଣ ଅଲରେଡ଼ି ମୁଁ କହିସାରିଛି, ସ୍ପିରିଚୁଆଲିଟି ଉପରେ ମୁଁ ବହୁତ କିଛି ଏବେ ରିସର୍ଚ୍ଚ କରୁଛି ଆଉ ସେସବୁ ଉପରେ ମୁଁ କାମ କଲା ପରେ ଏସବୁ ସକ୍ସେସ୍ ହେଉଛି କି ନ ହେଉଛି, ସେ ଜିନିଷଟା ଆମେ ପରେ ଦେଖିବା। କିନ୍ତୁ ଆଗେ ବିଶ୍ୱାସ ହେଉଛି ସବୁକିଛି। ବିଶ୍ୱାସରେ ଏଇ ଜିନିଷଟା ଯଦି ଆମେ କରିବା, ନିଶ୍ଚିନ୍ତ ଭାବରେ ସକ୍ସେସ୍ ନିଶ୍ଚିନ୍ତ ଆସିବ ବୋଲି ମୁଁ ଆଶା କରୁଛି। ତ ଯଦି ଆପଣମାନେ ଏଇ ମନ୍ତ୍ରଟିକୁ ଆପଣ ଜପ କରୁଛନ୍ତି, ପଢ଼ା ସହିତ, ହାର୍ଡ଼ୱାର୍କ ସହିତ ଏଇ ମନ୍ତ୍ରଟିକୁ ଆପଣମାନେ ମାନେ କିଛି ନହେଲେ ଯଦି ଆପଣ ଗୋଟେ କପିରେ ଲେଖି ଦେଉଛନ୍ତି ଆଉ ପଢ଼ିବା ଆରମ୍ଭ କରିବାର 5-10 ମିନିଟ୍ ପୂର୍ବରୁ 5 ଥର, 7 ଥର, 9 ଥର, ଆପଣଙ୍କୁ ଯେତିକି ସୁବିଧା ହେଉଛି ସେତିକି ପଢ଼ିକି ନିଶ୍ଚିନ୍ତ ଭାବରେ ପଢ଼ା ଆରମ୍ଭ କରନ୍ତୁ ପ୍ରତ୍ୟେକ ଦିନ। ମୁଁ କହିବି, ଯେଉଁଟା ଆପଣଙ୍କୁ କଷ୍ଟ ହେଉଥିଲା ନା, ସେଇ ଜିନିଷଟା ମୁଁ ତ କହିବିନି ମନ୍ତ୍ର ଜପିଲେ ହିଁ ଆପଣ ଗଭର୍ଣ୍ଣମେଣ୍ଟ ଜବ୍ ପାଇଯିବେ ନା। ଏଇ ଯେଉଁ ମନ୍ତ୍ର ମାଧ୍ୟମରେ ଆମର ମାଇଣ୍ଡରେ ଯେଉଁ ମାନେ ମାଇଣ୍ଡର ଯେଉଁ ଏଇ ଥିଙ୍କିଙ୍ଗଟା ଯେ ମୁଁ କଷ୍ଟ କରୁଛି ଆଉ ଆଗକୁ କରିପାରିବିନି, ଏଇ ଜିନିଷଟା ଆପଣମାନଙ୍କ ମାଇଣ୍ଡରୁ ମାନେ ବାହାରିଯିବ। ଯେଉଁଟାକି ଭଗବାନଙ୍କର ଗୋଟେ ଇଫେକ୍ଟ ଅଛି, ପ୍ରଭୁଙ୍କର ଗୋଟେ ଆଶୀର୍ବାଦ, କୃପା ମିଳିବ, ଯେଉଁଥିପାଇଁ କି ତୁମକୁ ଅଧିକରୁ ଅଧିକ ପରିଶ୍ରମ କରିବା ପାଇଁ ମୋଟିଭେସନ୍ ମିଳିବ। ଆଉ କିଛି ମାତ୍ରାରେ ଭଗବାନଙ୍କର ଆଶୀର୍ବାଦ ବି ମଧ୍ୟ ଆମକୁ ସେଇଟା ଆମର ଲକ୍ ମାଧ୍ୟମରେ ହିଁ ଆମକୁ ମିଳିଥାଏ। ତ ମୁଁ କହିବି, ଗୋଟିଏ ଥର ଚେଷ୍ଟା କର, କରିକି ନିଶ୍ଚିନ୍ତ ଭାବରେ ଗୋଟେ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତୁମେ ପ୍ରିପାରେସନ୍ କରୁଛ, ଏଇ ମନ୍ତ୍ରଟା ଥରେ ପଢ଼ିକି ନିଶ୍ଚିନ୍ତ ଭାବରେ ପ୍ରଭୁଙ୍କୁ ଆରାଧନା କର। ମନ୍ତ୍ରଟା ମୁଁ ଆପଣଙ୍କୁ ଏବେ ପଢ଼ିକି ଶୁଣେଇ ଦେବି। ମୁଁ ଓଡ଼ିଆରେ ଲେଖିଛି, ତୁମେ ଓଡ଼ିଆରେ ମଧ୍ୟ ଦେଖିକି ତୁମ କପିରେ ଲେଖିପାରିବ। ଆଉ ସେଇଠୁ ତୁମେ ପ୍ରତ୍ୟେକ ଦିନ ତୁମକୁ ଯେତିକି ସମ୍ଭବ ହେଉଛି, ତୁମେ ସେ ମନ୍ତ୍ରଟାକୁ ପଢ଼। ଆଉ ପଢ଼ିବା ମାନେ ତୁମେ ବହି ତୁମର ଯାହା ପାଠ, ତୁମେ ଯେଉଁଥିପାଇଁ ପ୍ରିପାରେସନ୍ କରୁଛ, ତାର 5-10 ମିନିଟ୍ ଆଗରୁ ପଢ଼ିକି ପାଠପଢ଼ା ଆରମ୍ଭ କର। ନିଶ୍ଚିନ୍ତ ଭାବରେ ସକ୍ସେସ୍ ନିଶ୍ଚିନ୍ତ ଭାବରେ ମିଳିବ। ଆଉ ମୁଁ ଆଶା କରୁଛି, ଯେଉଁମାନେ ବି ପ୍ରିପାରେସନ୍ କରୁଛନ୍ତି, ତାଙ୍କୁ ସକ୍ସେସ୍ ମିଳୁ। ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଯେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ମୁଁ ଆଗକୁ ଆହୁରି ବହୁତ ସାରା ଇନଫର୍ମେଟିଭ୍ ମାନଙ୍କ ସହିତ ସେୟାର କରିବି, ଯେଉଁଟା ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହିବ ଆଉ ଆପଣଙ୍କୁ ସକ୍ସେସ୍ ଆଡ଼କୁ ନେବ। ପାଠ ପଢ଼ିବା ସହିତ, ହାର୍ଡ଼ୱାର୍କ କରିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ରଖିବା ଦରକାର। ସ୍ପିରିଚୁଆଲିଟିକୁ ନିଜର ମନ ଭିତରେ ରଖି ହାର୍ଡ଼ୱାର୍କ ଆଉ ନିଜକୁ ମୋଟିଭେଟ୍ କରିକି ପଢ଼ିଲେ 100% ସକ୍ସେସ୍। ତ ଏବେ ଭିଡ଼ିଓଟା ମୁଁ ଆଉ ଅଧିକ ବଢ଼େଇବିନି। ତ ଏବେ ମୁଁ ସେ ମନ୍ତ୍ରଟା ପଢ଼ି ଦେଉଛି ବ୍ୟାକ୍ କରିକି। ଭାବରେ ମନ୍ତ୍ରଟିକୁ ତୁମେ ପଢ଼ ଆଉ ନିଶ୍ଚିତ ଭାବରେ ଲାଇଫରେ ସକ୍ସେସ୍ ଅନୁଭବ କର। ତାହେଲେ ଚାଲନ୍ତୁ, ମନ୍ତ୍ରଟିକୁ ଆମେ ପଢ଼ିବା। ଶୁଚିମ୍ ଅର୍କେହି ବୃହସ୍ପତିମ୍ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜଃ ଆଚକେ। ଆଉ ଥରେ ମନ୍ତ୍ରଟାକୁ ପଢ଼ିବା ଚାଲନ୍ତୁ। ଶୁଚିମ୍ ଅର୍କେହି ବୃହସ୍ପତିମ୍ ଅଧ୍ୱରେଷୁ ନମସ୍ୟଥା ଅନାମା ଓଜଃ ଆଚକେ।